ଚିଟଟି ହଁ ଗୋଟେ କାମ କର, ଏବେ ଚାଲିକି ଦେଖା। ଏ ନାଇଁ ରେ, ନାଇଁ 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 ନାଇଁ, ଚାଲି ରେ, ପଛୁଟା ହେଉଛି ମେନ୍, ତୁ କ'ଣ କରିବୁ, ପଛୁଟାକୁ ଟେକି ଦେବୁ, ତାପରେ ହଲେଇବୁ କରିନା ଟାଇପ୍ର, ଚାଲୁଥା ହଲୁଥା ଝୁଲୁଥା ଲେଫ୍ଟ ରାଇଟ୍, ଓହୋ ଛାତିଟାକୁ ଜାକି ଦେଉଛୁ କ'ଣ, ହ୍ୟାଲୋ ଝାଡ଼ି ଦେ, ଝାଡ଼ି ଦେ ଏପଟେ ଝୁଲା, ହଁ ଚାଲ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ପିଛେ ମୁଡ୍, ହଁ ବାସ୍ ବାସ୍ ଚମିଚି ରେ। ଏଥର ରାଗିକିରି ଡାଇଲଗ୍ ଗୋଟେ ନା ଦିଲେ, ଏଥର ଟିକେ ଦେଖା ଡ୍ୟାନ୍ସ କରିକି ଦେଖା, ପାଗଲା କରିଦବୁ ରେ, କି ଚିଜ ତୁ, କୋଉଠି ଥିଲୁ ଲୋ। ଏବେ ଆମେ ଆମେ ଡ୍ରାମାର ଇଏଟାକୁ ଧରିବା, ମାନେ ଷ୍ଟୋରିଟାକୁ ଧରିବା। ସାର୍ ଧରନ୍ତୁ, ସାର୍ ଧରନ୍ତୁ, ଷ୍ଟୋରିଟା ହେଲା ଲଭ୍ ଷ୍ଟୋରି। ଆଜିକାଲି ଲଭ୍ ଷ୍ଟୋରି ମାନଙ୍କରେ ଅନେଶତ ଭାଗ ଝିଅ ତାଙ୍କ ପ୍ରେମିକ ମାନଙ୍କୁ ମଝି ଦରିଆରେ ଭସେଇ ଦେଇ ଚାଲି ଯାଆନ୍ତି, ତା ମାନେ ହଉଛି ଅନେଶତ ଭାଗ ପୁଅଙ୍କର ପ୍ରଥମ ପ୍ରେମ ଫେଲ। ଆଉ ଆମ ନାଟକର ହିରୋ ମାନେ ତୁ, ତୁ ବି ତୋର ପ୍ରଥମ ପ୍ରେମରେ ଫେଲ ମାରିଛୁ। ସୁନ୍ଦରୀ ଝିଅଟିକୁ ଦେଖିଲୁ, ତା ପ୍ରେମରେ ପଡ଼ିଲୁ, ପିଛା ବି କଲୁ, ଆଉ ଶେଷରେ ଜାଣିଲୁ ଯେ ସିଏ ଆଉ କାହା ହାତ ଧରି ଚାଲି ଯାଉଛି। କଷ୍ଟ ପାଇଲୁ, ଛଟପଟ ହେଲୁ, ଆରେ ବୁଝିଗଲୁ, ଦିହକୁ ନେଲୁ, ଆକ୍ଟିଂ କରିକି ଦେଖା। କି ଆକ୍ଟିଂ ସାର୍? କ'ଣ ହେଲା, କି ଆକ୍ଟିଂ? ଏ ସ୍ଟୋରି ଶୁଣିକିରି ଆରେ ବ୍ୟାଣ୍ଡ ବାଜିଲାଣି, ଏଟା ଆକ୍ଟିଂ କ'ଣ କରିବ, ଏ ବାହାରକୁ ଡୋଲୋ ଡୋଲୋ ଭିତରଟା ଫମ୍ପା ହେ, ଏ ତୋତେ ଆକ୍ଟିଂ ଫାଇଣ୍ଡ କିଛି ହେବନି, ପଳା ଯା।